ଗାଁରେ ଚାଲିଥିଲା ନିମ୍ନମାନର ମନରେଗା କାମ। ମନ ଇଚ୍ଛା କାମ କରି ଠିକାଦାର ଛୁ ଖୁଲମଖୁଲା ଲୁଟ୍ କରୁଛନ୍ତି ଠିକାଦାର ଓ ସରକାରୀ ବାବୁ। ଖୁଲମଖୁଲା ଗାଁରେ ଚାଲିଥିଲା ନିମ୍ନମାନର ମନରେଗା ଯୋଜନାରେ କଂକ୍ରିଟ ରାସ୍ତା। ପ୍ରତିବାଦର ସ୍ୱର ଉଠାଇ ରାସ୍ତା କାମକୁ ବନ୍ଧ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିକାଁ ବ୍ଲକ ଏକମ୍ବା ଗ୍ରାମବାସୀ। ଏକମ୍ବା ଗାଁରେ ପିଡବ୍ଲ୍ୟୁଡି ରାସ୍ତାଠାରୁ ବିଦ୍ୟାଳୟ ଦେଇ ଗାଁକୁ ସଂଯୋଗ ହେଉଥିବା ରାସ୍ତାରେ 5T ସ୍କୁଲଠାରେ ମନରେଗା ଯୋଜନାରେ ସିସି ଡ୍ରେନ୍ ଏବଂ ସିସି ରାସ୍ତା ନାମ ଦେଇ ଝରିକାଁ ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସିସି ଡ୍ରେନ୍ କାର୍ଯ୍ୟ ଶେଷ ହୋଇଥିବା ବେଳେ କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ରାସ୍ତା ନିମ୍ନମାନରୁ ଅତି ନିମ୍ନମାନ କାର୍ଯ୍ୟ କଣ୍ଟ୍ରାକ୍ଟର ମନଇଚ୍ଛା କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ସହକାରୀ ଯନ୍ତ୍ରୀ କିମ୍ବା କୌଣସି ବିଭାଗୀୟ କର୍ମଚାରୀଙ୍କ ଦେଖା ନାହିଁ। ଯେଉଁ ଉଦ୍ଦେଶ୍ୟରେ ପଇସା ଖର୍ଚ୍ଚ ହେବା କଥା ସେହି ଉଦ୍ଦେଶ୍ୟରେ ପଇସା ଖର୍ଚ୍ଚ ହେଉନି। ବିଭିନ୍ନ ଅନାବଶ୍ୟକ କାର୍ଯ୍ୟ ସବୁ ଚାଲିଛି, ତାହା ମଧ୍ୟ ଅତିରୁ ଅତି ନିମ୍ନମାନ କାର୍ଯ୍ୟ ଚାଲିଛି। ପୁରୁଣା ପ୍ରାଚେରୀକୁ ନୂତନ ଭାବେ କଲର୍ ମାରି ବିଲ୍ କରିବାର ପ୍ରୟାସ ଚାଲିଛି। ରାସ୍ତା କଂକ୍ରିଟ ରାସ୍ତା ତିଆରି ଚାଲିଛି, ସେଠି କଂକ୍ରିଟର ନାମ ମଧ୍ୟ ନାହିଁ, ଚାଲିଲେ ଭାସି ଯାଉଛି। ଆପଣମାନଙ୍କ ସାମ୍ନାରେ ଆମେ ଏବେ ଖୋଲିକି ଦେଖାଇଥିଲୁ ଯେ ରାସ୍ତା କେତେ ନିମ୍ନମାନର ଅତି ନିମ୍ନମାନର କାମ ଚାଲିଛି। ବାଉଣ୍ଡ୍ରି ପାଉଣ୍ଡ୍ରି ଯେଉଁ ପୁରୁଣା ଥିଲା ତାକୁ ପ୍ଲସ୍ତର ମାରିକି ବିଲ୍ କରୁଛନ୍ତି। ଆଉ ତ ସାମ୍ନାରେ ଯେଉଁ ରାସ୍ତା ଚାଲିଛି ତା ତ 2 ଇଞ୍ଚ ବି କଂକ୍ରିଟ ପଡ଼ି ନାହିଁ। ତାପରେ ଯାଇକୁ କହିଲେ ବି କିଛି କାମ ଦେବାର ନାହିଁ, ବିଡ଼ିଓକୁ କହିଲେ ବି କିଛି କାମ ଦେବାର ନାହିଁ। ସେ ହିସାବରେ ଗାଁବାଲା ଲୋକ ବନ୍ଦ କରାଯାଇଛି କାମକୁ। ଅନ୍ୟପଟେ ଗ୍ରାମବାସୀ ଏ ସମ୍ପର୍କରେ ରାଜ୍ୟ ବିଜେପି ଉପସଭାପତି ତଥା ପୂର୍ବତନ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କୁ ଜଣାଇଥିବାରୁ ସେ ଏକମ୍ବା ଗସ୍ତ କରି ବିଦ୍ୟାଳୟର କାର୍ଯ୍ୟ ଏବଂ ରାସ୍ତା କାର୍ଯ୍ୟକୁ ତଦାରଖ କରିବା ସହିତ ନିମ୍ନମାନର କାମ ହୋଇଥିବା ଯୋଗୁଁ ବିଭାଗୀୟ ଯନ୍ତ୍ରୀଙ୍କୁ ଡାକି ଫାଇଲ୍ ମାଗିବା ସହିତ ନିମ୍ନମାନର କାମ ହୋଇଥିବା ନେଇ କାମକୁ ଯାଞ୍ଚ କରିଥିଲେ। ଏହି ସମୟରେ ଯନ୍ତ୍ରୀଙ୍କୁ କେତେ ଟଙ୍କାର କାର୍ଯ୍ୟ ହୋଇଛି ଓ କାର୍ଯ୍ୟର ମାନ ବିଷୟରେ ପଚାରି ବୁଝିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେ ଯେଉଁ ପ୍ରକାର ବାଉଣ୍ଡ୍ରିଟା ଗୋଟେ ଗୋଟେ ଏଇଟା ଦେଇକରି ସେ ପ୍ଲାଷ୍ଟର କରିକିରି ଇଏ କରିଛନ୍ତି, ଆଉ କିଛି ନାହିଁ ସେ ତାହିଁରେ। ପୁରୁଣାଟାକୁ ରିପେୟାର କରିକିରି ଚାଲିଛି, ବାଲି ଦେଇଛନ୍ତି, ଆପଣ ବି ଦେଖନ୍ତୁ ଏଠି ଦେଖାଇଛି ମାଟି ବାଲି ମାଟି ସବୁ ମିଶେଇକରି କରୁଛନ୍ତି। ସେଥିପାଇଁ ଗାଁର ଲୋକ ସବୁ ମନା କରିଲୁ କୁମିଟିବାଲା ଆମେ ଯାଇକରି। ଗୋଟିଏ କାମକୁ ଭାଗ ଭାଗ କରିକି 10 ଲକ୍ଷରୁ କମ୍ ଦେଖିକରି ଏଇ ପ୍ରକାର ଯେଉଁ କରିଛନ୍ତି ଏଇଟା ନିୟମ ବିରୋଧୀ ଏବଂ ଭିଜିଲାନ୍ସରେ ନିଶ୍ଚିତ ଟେକଅପ୍ ହେବା କଥା। ଯଦି ଆପଣଙ୍କ ମାଧ୍ୟମରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଶୁଣିପାରୁଛି ଓଡ଼ିଶାର, ତାହେଲେ ୟାକୁ ସ୍ୱମୋଟ ସେମାନେ କେସ୍ ନେବା କଥା। ଏକମ୍ବା ହାଇସ୍କୁଲର ତଥାକଥିତ 5T କାମକୁ ନଚେତ ଆମେ ଆଗାମୀ ଦିନରେ ମଧ୍ୟ ଲିଖିତ ଭାବରେ ଦେବୁ ଯଦି ନିଜେ ଟେକଅପ୍ କରୁନାହାନ୍ତି ଏବଂ ଯେଉଁ ତଥ୍ୟ ଦେଉନାହାନ୍ତି ଆମେ ବାଧ୍ୟ ହେବୁ ବିଡ଼ିଓ ମହୋଦୟ ପାଖରେ ଏଗ୍ରିମେଣ୍ଟ ନେବା ପାଇଁ। ତା'ର କେଉଁ ଆଧାରରେ ଜଣେ ବ୍ୟକ୍ତି 31 ଲକ୍ଷ ଟଙ୍କାର କାମ ଦେଲେ, ଏ ପ୍ରକାର ଅନିୟମିତ କରି ଏଇଟା ମୁଁ ଭାବୁଛି ଓଡ଼ିଶା ସାରା ଏ ପ୍ରକାର ଚାଲିଥିବ। ତେବେ ଗାଁର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କଣ୍ଟ୍ରାକ୍ଟର ଏବଂ ସରକାରୀ ବାବୁଙ୍କ ମଧୁଚନ୍ଦିକା ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇ ଅଞ୍ଚଳର ବିକାଶ ହୋଇପାରୁନି। ନବରଙ୍ଗପୁର ଝରିକାରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।